କଲେଜରେ ମୋର 3 ବର୍ଷ କେମିତି କଟିଗଲା, ସେଇଟା ମୁଁ ନିଜେ ବି ଜାଣିପାରିଲିନି। ସେଇ 3 ବର୍ଷ ଭିତରେ ବହୁତ କିଛି ଜିନିଷ ପାଇଲି, ବହୁତ କିଛି ଜିନିଷ ହରେଇଲି। ନିଜର ଭାବି ବହୁତ କିଛି କରିକି ବି ମୋତେ କିଛି ମିଳେ। ଛାଡ଼, ଏବେ କାହାକୁ ଦୋଷ ଦେବି? ନିଜର ହିଁ ସବୁ ଭୁଲ। ଗୋଟେ ପରେ ଗୋଟେ ପରୀକ୍ଷା ଦେଇ ଏବେ ଆସିକି ପହଞ୍ଚିଲି ଶେଷ ପରୀକ୍ଷାରେ, ଯେଉଁଟାକି ଥିଲା ଆମର ସିକ୍ସ ସେମିଷ୍ଟାର ଏକ୍ଜାମ୍। ଏହାପରେ ସମସ୍ତେ ଭାବିବେ କି ୟାର ପାଠପଢ଼ା ସରିଗଲା, କିନ୍ତୁ ଏଇଟା ପାଠପଢ଼ା ସରିବାର ଷ୍ଟେଜ୍ ନୁହେଁ। ଏଇଟା ପାଠ ପଢ଼ିବାର ଥାର୍ଡ଼ ଷ୍ଟେଜ୍, ଯେଉଁଟାକି ମୋର କମ୍ପ୍ଲିଟ୍ ହେଲା। ସେଇ ଦୁଃଖରେ ଘରକୁ ଆସି ଗୋଟେ ରିଲ୍ ବନେଇଦେଲି। ତାପରେ ରୋଷେଇ କଲି। ରୋଷେଇରେ ଥିଲା ଭାତ, ସଜନା ଭଜା, କଲରା ଆଳୁ ଚିପ୍ସ, ସନ୍ତୁଳା, ଶାଗ ଭଜା, ତା ସହିତ ଡାଲି। ଏଠି ସନ୍ତୁଳା, ଶାଗ ଭଜା ଆମର ପଡ଼ୋଶୀ ଘରୁ ଆସି। ତାପରେ ଏକୁଟିଆ ବସିକି ତାକୁ ସବୁ ଖାଇନି, ସାଙ୍ଗରେ ବୋଉ ଥିଲା। ଆପଣମାନେ ଭାବୁଥିବେ ଏତେ କ'ଣ ଜିନିଷ ଖାଉଛି, କିନ୍ତୁ ମୁଁ ଖାଉନଥିଲି, ମୋ ସାଇଡ଼୍ରେ ବୋଉ ବି ବସିକି ଖାଉଥିଲା। ଏଠି ଏବେ ଆମ ଟୁଇଁକି ଦେଖନ୍ତୁ, ତାର ଦୁଷ୍ଟାମି। ମାଇଁ ଦେଖିଲେ ଭାବିବେ ମୋର ଏ କାମ, କିନ୍ତୁ ମୁଁ ଏସବୁ କିଛି କରିନି। ତାଙ୍କରି ପୁତ୍ର ଏପରି କାମ କରିଛନ୍ତି, ମାନେ ଟୁଇ ମୁଣ୍ଡରେ ଷ୍ଟିକର ଲଗେଇଛନ୍ତି।